ଆଜ୍ଞାମାନେ ନମସ୍କାର। ମୁଇଁ ଟଙ୍କଧର କୁଆ। ଫେର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ହସି ଟିକେ ଖୁସି ଟଙ୍କଧର କୁଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ ଆପଣମାନଙ୍କର ମଙ୍ଗଳ ଲାଗି। ହେଲେ ଆସୁନ୍, ଆଜକା ଗୋଟେ ଦରଦୀ ଜୀବନର କାହାଣୀ ଶୁଣମା କବିତା ଆକାରରେ। କବିତାଟା ଓଡ଼ିଆ ଭାଷାରେ ଅଛି ଆଉ କବିତାର ଶୀର୍ଷକ ହେଲା ଅଲୋଡ଼ା ମୁଁ। କବିତାର ଶୀର୍ଷକ ହେଲା ଅଲୋଡ଼ା ମୁଁ। ଅଲୋଡ଼ା ମୁଁ ଥୁଣ୍ଟା ବରଗଛ, ଅଲୋଡ଼ା ମୁଁ ଥୁଣ୍ଟା ବରଗଛ, ଉଡ଼ି ଯାଉଥିବା ପାଉଁଶ, ପୋଡ଼ି ଯାଉଥିବା ବାଉଁଶ, ଉଡ଼ି ଯାଉଥିବା ପାଉଁଶ, ପୋଡ଼ି ଯାଉଥିବା ବାଉଁଶ, କାହାର ବା କି ସ୍ୱାର୍ଥରେ ଲାଗିବି ମୁଁ? ଦେଖିବି ଅଦେଖା, ଜାଣିବି ଅଜଣା, ଆପଣା ବି ଫେରି ନିଏ ନିଜର ନଜର। ଅଲୋଡ଼ା ମୁଁ ଥୁଣ୍ଟା ବରଗଛ, ଉଡ଼ି ଯାଉଥିବା ପାଉଁଶ, ପୋଡ଼ି ଯାଉଥିବା ବାଉଁଶ, କାହାର ବା କି ସ୍ୱାର୍ଥରେ ଲାଗିବି ମୁଁ? ଦେଖିବି ଅଦେଖା, ଜାଣିବି ଅଜଣା, ଆପଣା ବି ଫେରି ନିଏ ନିଜର ନଜର। ଅଲୋଡ଼ା ମୁଁ। ବାଲିଝଡ଼ ଗଢ଼ୁଥିବା ମରୁଟି, ବାଲିଝଡ଼ ଗଢ଼ୁଥିବା ମରୁଟିଏ, ବିକଳ ପାଗଳ ଭିକାରୀଟିଏ, ସହର ବଜାର ଗଳିକନ୍ଦି ପଥରେ, ସହର ବଜାର ଗଳିକନ୍ଦି ପଥରେ ପ୍ରଶ୍ୱାସ ସାଉଁଟୁଥିବା ନିଃସ୍ୱଟିଏ ମୁଁ। ଶେଷତ ଗଭୀର ସାଗରେ ଛାର ତରଙ୍ଗଟିଏ ମୁଁ। ଅଲୋଡ଼ା ମୁଁ। ଗଭୀର ସାଗରେ ଛାର ତରଙ୍ଗଟିଏ ମୁଁ। ଅଲୋଡ଼ା ମୁଁ। ଅଲୋଡ଼ା ମୁଁ ତା ପାଇଁ ବି, ଅଲୋଡ଼ା ମୁଁ ତା ପାଇଁ ବି, ଯିଏ ଦେଇଥିଲା ପାଣି ପବନ, ପଣତ ଫାଡ଼ି ଗଢ଼ିଲା ଜୀବନ। ଧମନୀର ଉଗ୍ରତାରେ ଥମି ଆସୁଥିବା, ଧମନୀର ଉଗ୍ରତାରେ ଥମି ଆସୁଥିବା ସ୍ପନ୍ଦନଟିଏ ମୁଁ। ଶ୍ମଶାନର ଶେଷ ଶଯ୍ୟାରେ, ଶ୍ମଶାନର ଶେଷ ଶଯ୍ୟାରେ ଶାନ୍ତ ଶୀତଳ ନିଶ୍ୱାସଟେ ମୁଁ। ଅଲୋଡ଼ା ମୁଁ। ଶ୍ମଶାନର ଶେଷ ଶଯ୍ୟାରେ ଶାନ୍ତ ଶୀତଳ ନିଶ୍ୱାସଟେ ମୁଁ। ଅଲୋଡ଼ା ମୁଁ। ଆଜ୍ଞାମାନେ ନମସ୍କାର। ଯଦି ମୋର୍ କବିତା ଭଲ ଲାଗଲା, ଲାଇକ୍ଟେ କରିବେ, କମେଣ୍ଟ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କେ ଦବାର୍ ଲାଗି ନାଇଁ ଭୁଲବେ, ଯଦ୍ୱାରା କି ମୋ ନୂତନ ନୂତନ କବିତା, ନୂତନ ନୂତନ ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ ଆଉ ମଜା ଉଠେଇ ପାରିବେ। ରହୁଛେ,